ସବୁଦିନେ ଠିକାଦାରଙ୍କ ସାଙ୍ଗରେ ଯାଇ ଦିନ ମଜୁରିଆ ଭାବେ କାମ କରି ଯାହା ରୋଜଗାର କରେ ସେଥିରେ ବୃଦ୍ଧ ବାପା ମା ସ୍ତ୍ରୀ ଓ ଛୋଟ ଦୁଇ ପୁଅ ବେଶ ଖୁସିରେ ଚଳିଯାଆନ୍ତି। ହେଲେ କିଏ ଜାଣିଥିଲା ଏମିତି ଘଟିବ, କାମକୁ ଯାଇ ଆଉ ଘରକୁ ଫେରିବନି। ସତେ ଯେମିତି କଳା ବାଦଲ ଢାଙ୍କି ହୋଇଯିବ ପରିବାର ଉପରେ, ଯାହାକୁ ନେଇ ପାଞ୍ଚ ପ୍ରାଣୀ କୁଟୁମ୍ବ ଘୁମୁରି ଘୁମୁରି କାନ୍ଦି ବୁଲିବେ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି କିଆରବାଙ୍କ ଗ୍ରାମରେ। ମହାକାଳପଡ଼ା ଥାନା ଅନ୍ତର୍ଗତ କିଆରବାଙ୍କ ଗ୍ରାମର ବଲ୍ଲଭ ସାହୁଙ୍କ ଏକମାତ୍ର ପୁଅ ବନମାଳୀ ସାହୁ ମହାକାଳପଡ଼ା ଅଞ୍ଚଳର ଜୈନିକ ଠିକାଦାରଙ୍କ ଜରିଆରେ ମାର୍ଶାଘାଇ ଥାନା ଅନ୍ତର୍ଗତ ମାର୍ଶାଘାଇ ହାଇସ୍କୁଲ ନିକଟରେ ନୂତନ କରି ତିଆରି କରିଥିବା ଅଭୟରଥଙ୍କ ଘରକୁ ରଙ୍ଗ କରିବା ପାଇଁ ଆସିଥିଲେ। ରଙ୍ଗ କାମ ସାରି ବନମାଳୀ ଘରକୁ ବାହାରୁଥିବା ସମୟରେ ଘର ମାଲିକ ଅଭୟରଥ କିଛି ଲୁହା ପାଇପ୍ ଉପର ଘରକୁ ନେବା ପାଇଁ କହିଥିଲେ। ବନମାଳୀ ଲୁହା ପାଇପ୍ ନେବା ସମୟରେ ଘର ନିକଟରେ ଥିବା 33 KV ବିଦ୍ୟୁତ ତାରର ପାଇପ୍ ଲାଗିଯାଇଥିଲା, ଫଳରେ ବନମାଳୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ବନମାଳୀଙ୍କୁ ଉଦ୍ଧାର କରି ନିକଟସ୍ଥ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁଇଟି ଛୋଟ ଛୋଟ ପୁଅ ଓ ବୃଦ୍ଧ ପିତାମାତା ଏବଂ ସ୍ତ୍ରୀକୁ ନେଇ ବନମାଳୀଙ୍କ ପରିବାର। ଏବେ ପରିବାର ଲୋକେ କେମିତି ଚଳିବେ, ଛୋଟ ଛୋଟ ପିଲାମାନଙ୍କର ପାଠପଢ଼ା କିପରି ହେବ, ତାକୁ ନେଇ ଚିନ୍ତାରେ ପରିବାର ଲୋକେ। ମ୍ୟାଡ଼ାମ୍ ମୁଁ ପରିଚୟ ଦେବି, ତାଙ୍କ ଭାଉଜ, ସେ ଯେହେତୁ ଆମର ଗୋଟିଏ ବୋଲି ଦିଅର, ସେ ରୋଜଗାର କରିକି ଘର ତୋଳିଥାଏ, ମୁଁ ଲେଖା କାମ କରେ, ସବୁ କରିକି ତା ଘର ସବୁ ତୋଳିଥାଏ। ଆମର ଜମିବାଡ଼ି କିଛି ନାହିଁ, ଯେହେତୁ ଡେଲି ମୁଁ ମଜୁରୀ ଆସି, ସେ କେମିତି ଚଳିବ ତା ପିଲାମାନେ କେହି ନାହାନ୍ତି ତା'ର, ସେ ତ ଏକୁଟିଆ ଲୋକ, କେମିତି ସେ ଚଳିବ, ଏଇଟା ଆପଣମାନେ ଟିକେ ତାକୁ ଶୀଘ୍ର ଦେବେ। ଆଜି ଯେଉଁ ଦୁଃଖଦ ଘଟଣା ଘଟିଯାଇଛି ମାର୍ଶାଘାଇରେ, ମୋ ସାଙ୍ଗ ବନମାଳୀ ସାହୁ ସେ ଆସି ରଙ୍ଗ କାମ କରୁଥିଲା ଅଭୟରଥଙ୍କ ଘରେ ମାର୍ଶାଘାଇରେ। ଯେହେତୁ କାମ ସବୁ ସରିଗଲା ପରେ ସେ ଅଭୟ ସାର୍ ଯେ ଶେଷ ମୁହୂର୍ତ୍ତରେ ତାଙ୍କୁ ବି ଯେଉଁଟା କାମ ଭିତରେ ନୁହଁ, ତାଙ୍କୁ କହିଲେ ଯେ ଏଇଟା ଷ୍ଟିଲ୍ ପାଇପ୍ଟାକୁ ଉପରୁ ଟେକିବା ପାଇଁ, ଯେହେତୁ ସେ ଉପର ତାଲରେ କାମ କରୁଥିଲେ, ତଳୁଏ ଷ୍ଟିଲ୍ ପାଇପ୍ ବଢ଼ିଲା ବେଳେ ଗୋଟେ 11 KV ତାର ସେପଟେ ଯାଇଥିଲା, କିନ୍ତୁ ସେ 11 KV ତାରରେ ଯେଉଁ ପାଇପ୍ଟା ଲାଗିଯିବା ଫଳରେ ମୋ ସାଙ୍ଗରେ ଆଜି ମୃତ୍ୟୁ ହୋଇଯାଇଛି। ଯେହେତୁ ସେ ଭୂମିହୀନ ପିଲାଟି, ତାର ଦୁଇଟା ଛୋଟ ଛୋଟ ପିଲା, ବହୁତ ଗରିବ ପିଲା, ଦିନ ମଜୁରିଆ କାମ କଲେ ସେ ଚଳେ। ଯେହେତୁ ଆମେ ଚାହୁଁଛୁ, ମୋ ସାଙ୍ଗମାନେ ସବୁ ଆମେ ଆସିଛୁ ମାର୍ଶାଘାଇ ମେଡ଼ିକାଲରେ, ସାଙ୍ଗଟି ପଡ଼ିଛି, ପୋଷ୍ଟମର୍ଟମ ହୋଇପାରୁନି, ତା ଆର୍ଥିକ ପରିସ୍ଥିତି ବହୁତ ଖରାପ, ପଇସା ପତ୍ର ତା'ର ନାହିଁ, ଆମେ ଦାବି କରୁଛୁ ତା'ର ପ୍ରପର ତଦନ୍ତ କରାଯାଉ, କାହିଁକି ସେ କେମିତି କ'ଣ ହେଲା, ସେ ଅଭୟ ସାର୍ଙ୍କୁ ତାକୁ ପରିସରଭୁକ୍ତକୁ ଅଣାଯାଉ, ଏବଂ ତାଙ୍କ ନାଁରେ ଆମେ ବି ଥାନାରେ FIR ଦେଇକି ଆସିଛୁ। ତାଙ୍କର କେମିତି ଇଏ କାମ ସବୁ ଭଲରେ ଭଲରେ ହେବ ଏବଂ ତା'ର କ୍ଷତିପୂରଣ ତାକୁ ଦିଆଯିବ, ତା ସହିତ ତା ଛୋଟ ଛୋଟ ପିଲାମାନଙ୍କର କେମିତି ତାକୁ ସେମାନଙ୍କର ସୁରକ୍ଷିତ ପାଇଁ ଆମେ ତାକୁ ଦାବି କରୁଛୁ, ସେମାନେ କିଛି ପଇସା ତାଙ୍କୁ ଦିଅନ୍ତୁ ବା ଆର୍ଥିକ ପରିସ୍ଥିତି ସହିତ, ଏବଂ ମାନେ ଇଏ ଜିନିଷଟାକୁ କେମିତି ଠିକ୍ସେ କାର୍ଯ୍ୟକାରୀ କରାଯାଉ, ଏବଂ ଯେହେତୁ ତାଙ୍କର କେହି ନାହାନ୍ତି ଦିନ ମଜୁରିଆ ଲୋକ, ଏପର୍ଯ୍ୟନ୍ତ ଆମେ ତାଙ୍କୁ ଘେରି ରହିଛୁ ଏଠି, ଆଉ ଅଭ୍ୟ ସାର୍ ବି ଏବେ କେଉଁଠି ଅଛନ୍ତି ଆମେ ବି ପାଉନୁ, ଆମେ ଚାହୁଁଛୁ କେମିତି ଆସି କାମଟା କେମିତି ଭଲରେ ଭଲରେ ସରିଯାଉ, ଏବଂ ଏ ଜିନିଷଟାକୁ କେମିତି ତା'ର କ୍ଷତିପୂରଣ ବାବଦରେ ତାକୁ ଯାହା ବି ପଦକ୍ଷେପ ହେବା କଥା ତାକୁ ସେ ତୁରନ୍ତ ଏଇଟାକୁ ଦିଆଯାଉ। ପ୍ରତିନିଧି ଚେୟାରପର୍ସନ ପଞ୍ଚାୟତ ସମିତି ମହାଲ କ'ଣ ରଙ୍ଗ କାମ କରୁଥିଲା, ତା'ର ତ ଇଲେକ୍ଟ୍ରି ଲାଗିଯିବାରୁ କରିଯାଇଛି। ସେପଟେ ବନମାଳୀଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି ଯେ ଘର ମାଲିକ ଅଧିକ ସମୟ କାମ କରାଇ ଆମ ପୁଅକୁ ମାରିଦେଇଛି। ପରିବାର ଲୋକଙ୍କ ଅଭିଯୋଗ ପରେ ମାର୍ଶାଘାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଘର ମାଲିକ ଅଭୟ ରଥକୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ଅନ୍ୟପଟେ ବନମାଳୀଙ୍କ ଅସହାୟ ପରିବାରକୁ ସହାୟତା ରାଶି ପ୍ରଦାନ ନିମନ୍ତେ ସାଧାରଣରେ ଦାବି ହୋଇଛି। ମାର୍ଶାଘାଇରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, A1 ଓଡ଼ିଶା।